ଏବେ ଆମେ ଆସି ପହଞ୍ଚୁଛୁ ଦୁରୁଆଗୁଡ଼ା ଗାଁରେ। ମୋ ବାଁ ପଟରେ ଆପଣ ଦେଖୁଥିବେ ଯେ ବର୍ଷା କେମିତି ଏ ମକା ଚାଷୀଙ୍କ ଚିନ୍ତା ବଢ଼େଇଛି। ବର୍ଷା ଆସିବା ପରେ ଦେଖନ୍ତୁ କେମିତି ମକାକୁ ଯେଉଁ ମକା ଅମଳ ପରେ ବିଲରୁ ଆସିକି ଘରକୁ ନେବା ପାଇଁ ଚାଷୀ ଯେଉଁ ରଖିଥିଲା ଏଠି ବର୍ଷାର ଭୟ ସେଇଥିପାଇଁ କି ଜରି ଘୋଡ଼ିଆ ହୋଇଛି। ଏବଂ ଏଠି ଆପଣ ଦେଖୁଥିବେ ପ୍ରତି ଗାଁରେ ପ୍ରତି ଘରେ ଯେହେତୁ ମକା ଚାଷୀ ଅଛନ୍ତି ତେଣୁ ଏ ଚିତ୍ର ବର୍ଷା ଆସିଲେ ହିଁ ଏମାନଙ୍କ ଚିନ୍ତା ବଢ଼େ ଏବଂ ବର୍ଷା ହିଁ ଇଏ ଚାଷୀ ଉପରେ ଦାଉସାଧେ ଏଇଥିପାଇଁ ଯେ ଏମାନେ ଉଚିତ ମୂଲ୍ୟ ପାଆନ୍ତି ନାହିଁ। ଯେତେବେଳେ ବର୍ଷା ହୁଏ ସେତେବେଳେ ମକାକୁ ଯେଉଁ ମୂଲ୍ୟ ମିଳିବା କଥା ସେ ମୂଲ୍ୟ ମିଳେନି, ମକାର ମାନ କମିଯାଏ। ଏବଂ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେହେତୁ ବର୍ଷା ବର୍ତ୍ତମାନ ବର୍ଷା ହେଉଛି, ବର୍ଷା ଝିପଝିପ ବର୍ଷା ପକାଉଛି ଏବଂ ଏଇଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ବର୍ଷା ଟିକିଏ ଛାଡ଼ି ଯାଇଛି। ଦେଖନ୍ତୁ ବର୍ଷା ପାଇଁକି ଏମାନେ ଘୋଡ଼େଇକି ରଖିଥିଲେ ଇଏ ମକାକୁ ରଖିଛନ୍ତି। ଆଚ୍ଛା ଆପଣମାନଙ୍କ ଗାଁ ଦାଣ୍ଡରେ ଏମିତି ରଖନ୍ତି, ଇଏ ତ ସୁରକ୍ଷିତ ନୁହେଁ, ଆଉ କ'ଣ କର, ଉପାୟ ତ ନାହିଁ, ପିଣ୍ଡି ତ ନାହିଁ, ପିଣ୍ଡି ତିରେ ତ ହେଇଥାନ୍ତା। ଆଉ ଚାଷୀଙ୍କ ପ୍ରତି ତ ସରକାର ଯେଉଁ ବ୍ୟବସ୍ଥା ଥିଲା ବି କରୁନାହାନ୍ତି, ପିଣ୍ଡି ନାହିଁ, ତେଣୁ ବାଧ୍ୟକରି ଚାଷୀ ଏଇ ଅବସ୍ଥାରେ ଶୁଖଉଛନ୍ତି। ଯଦି ନ ହେବ ସେ ଘରେ କେଉଁଠି ଉପରେ ଏମିତି ଶୁଏ କରି ଯାହା ବ୍ୟବସ୍ଥା। ଆଚ୍ଛା ଘରେ ବି ରଖିପାରିବେ ନାହିଁ? ନାଇଁ ନାଇଁ, ବର୍ତ୍ତମାନ ବର୍ତ୍ତମାନ ଶୁଖିବ, ଗ୍ୟାସ୍ ହେଇଯିବ। ଆଚ୍ଛା ଗ୍ୟାସ୍ ହେଲା ପରେ ଆଉ ସେଇଟା ଗଜା ବାହାରିବ। ଆଚ୍ଛା ତେଣୁ ଏଇଠି ଥିଲେ କ'ଣ ଆପଣ ପବନ ବାଜିବ, ପବନଲା ପରେ ସପ୍ତାହଟି କି 15 ଦିନ ଗଲା ପରେ ଶୁଖିଯିବ। ଆଚ୍ଛା ବର୍ଷାରେ ନଷ୍ଟ ହେଲା ପରେ ତ ଯେଉଁ ରେଟ୍ ଆପଣ ମୂଲ୍ୟ ମିଳିବା କଥା ମିଳିବନି, ଆଉ କ'ଣ କରିବା ଆଜ୍ଞା? ତାର ତ ବିକଳ୍ପ ପନ୍ଥା ଆମର ପାଖରେ କିଛି ନାହିଁ, ଖାଲି ଆମେ ଏମିତି ଶୁଖଉଛେ ଏଇଠି ଡିସ୍କଲର୍ ଯଦି ହେଇଯିବ ସେମିତି ତାହେଲେ ଆଉ ରେଟ୍ ଯିବ ନାହିଁ, ସେଗୁଡ଼ାକ ଡିସ୍କଲର୍ ହେଇଯିବ, ଏଇଠି ଗୋଟେ ପାଣିରେ ନଷ୍ଟ ପଷ୍ଟ ହେଇଯିବ, ତେଣୁ ସେମିତି। ଆଉ ଏବେ ଶୁଣନ୍ତୁ, ଜରି ଯାହାର ଅଛି ସକ୍ଷମ ସେ କିଣିପାରୁଛି, ଯାହାର ଜକି ଜରି ବି ନାହିଁ ସେ ସେମିତି ତିନ୍ତି କରିଥିବ ମକା। ଆଚ୍ଛା ତାହେଲେ ଆପଣ ବିକ୍ରି କରୁଛନ୍ତି କେଉଁଠି ଆକୁ ନେଇକି? ୟାକୁ ଆଉ କେଉଁଠି ବିକ୍ରି କରିବା, ଆପଣ ଯାହା ଯେଉଁ ଦଲାଲ ମାନଙ୍କ ପାଖରେ ବାଧ୍ୟ କରି ବିକିବା ପଡ଼ିବ ଆମକୁ, ଆଉ ଦଲାଲ ମାନେ ଆସିବେ ମୁଲଚାଲ କରିବେ ମକା ଦେଇକରି, ଯଦି ଭଲ ମଞ୍ଜିଟି ଅଛି ତ ଭଲ ରେଟ୍ ଟିକେ ଦେବେ, ଆଉ ଯଦି ନାହିଁ ତ କମ୍ ରେଟ୍ ଦେବାକୁ ପଡ଼ୁଛି, ନହେଲେ ଧାର ଦେବାକୁ ପଡ଼ୁଛି, ନହେଲେ ବର୍ଷ ବର୍ଷ ଦେଇକରି ବି ପଇସା ଯୋଗାକୁ ପଡ଼ୁଛି। ଆଚ୍ଛା ଏଥିରୁ ଆପଣ କେତେ ପାଇବେ, ମୂଲ୍ୟ କେତେ ପାଇବେ, କେତେ ଯାହା ଆପଣଙ୍କ ପରିଶ୍ରମ? ଦେଖନ୍ତୁ ଯେଉଁ ଦିନ ଯେଉଁ ରେଟ୍ ପ୍ରକାର ଦେବେ ସେଇ ରେଟ୍ ସାର୍ ହେଲେ ତ ହେଲା, ନହେଲେ ଘାଟାରେ ପଡ଼ୁଛୁ ଆଉ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଘାଟାରେ ପଡ଼ୁଛନ୍ତି ଚାଷୀ। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହୁଁଛି, ଏଇ ଯେଉଁ ମକା ଆସିଛି ବିଲରୁ ଦେଖନ୍ତୁ, ଏଥିରେ ପୁଣି ରହିଛି ମାନ, ଉନ୍ନତ ମାନର ହେଲେ ମକା ଦଲାଲ ବା ବ୍ୟବସାୟୀ ସେମାନେ ଅଧିକ ପଇସା ଦେବେ, ଯଦି ଇଏ ବର୍ଷାରେ ଖରାପ ହେଇଗଲା ତାହେଲେ ମଧ୍ୟ ଆହୁରି କମ୍ ରେଟ୍ ମିଳିବ। ଏମିତିକି 1000ରୁ କମ୍ ରେଟ୍ ମିଳେ ଏମାନେ ଯଦି 800-900 ଦେଖୁଛନ୍ତି ଚାଷୀ କହୁଛନ୍ତି ଯେ 800-900 ଟଙ୍କା ମଧ୍ୟ ଇଏ କ୍ୱିଣ୍ଟାଲ ପ୍ରତି ବିକ୍ରି କରନ୍ତି। ଏବଂ ଏଇଥିରୁ ଗୋଟେ କଥା ସ୍ପଷ୍ଟ ଯେ ସରକାର ଏଇ ମକା ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ମଣ୍ଡି ବ୍ୟବସ୍ଥା କରିବା କଥା, ଏବଂ ଇଏ ଦଲାଲ ବ୍ୟବସ୍ଥାକୁ ହଟାଇବା ପାଇଁକି ଯାହା ସରକାରୀ ଭାବେ ପ୍ରଶାସନିକ କଳ କରିବା କଥା ତାହା କରାଯାଉନାହିଁ, ଯେଉଁଥିପାଇଁ ଇଏ ତମାମ ଜାଗାରେ ଉମରକୋଟର ତମାମ ଜାଗାରେ ଚାଷୀମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଇଠି ମୋ ଯେତେ ଚାଷୀ ଅଛନ୍ତି ଭାଇମାନେ, ଏ ଚାଷୀ ଏ ତ ମକା ତ ଖରାପ ହେଇଗଲାଣି, ଆକୁ ଆପଣ କ'ଣ କରିବେ? ଆଉ କ'ଣ କରିବା, ଏଇଟା 2 ଟଙ୍କାର ମଧ୍ୟ ଦେବାକୁ ବାଧ୍ୟ, ଆଉ ସେମାନେ ତ ନେବେ ନାହିଁ, ନନେଲେ କ'ଣ ସବୁ ଏଠି ସବୁ ଗାଁର ଲୋକ ମକା ଚାଷୀ ପ୍ରାୟ ସମସ୍ତେ ମକା ଚାଷୀ? ଆଚ୍ଛା ଆପଣମାନେ ମକା ବିକ୍ରି କରିବା ପାଇଁ କିଛି ବ୍ୟବସ୍ଥା ନାହିଁ, ସାହୁକାର ଅଛନ୍ତି? ସାହୁକାର ନାହିଁ ଆଜ୍ଞା, ଆଉ ସାହୁକାର ନାହିଁ, ଆମ ସରକାର ମିଶା ଆମେ ଧ୍ୟାନ ଦେଉ ନାହିଁ, ଧ୍ୟାନ ଦେଉନି। ହଁ କାଲି ଧାନ ପାଇଁ ଏକା ନେଉଛନ୍ତି, ମକା ପାଇଁ ତ କିଏ ନେବାର ନାହିଁ, କାଲି ଆମେ ଦୋକାନରେ ଏକା ବିକୁଛୁ ଅଧା ପଇସାରେ। ଆଚ୍ଛା ଅଧା ପଇସାରେ ବିକ୍ରି କରୁଛନ୍ତି? ଆପଣ ଶୁଣୁଥିଲେ ଯାହା ଅଧା ପଇସାରେ ବିକ୍ରି କରୁଛନ୍ତି ଏଇ ଚାଷୀମାନେ, ଯେଉଁମାନେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ଯାହା ପ୍ରଥମରୁ ମୁଁ ଆପଣଙ୍କୁ କହୁଥିଲି ଯେ ଉମରକୋଟର ତମାମ ସ୍ଥାନରେ ଗାଁରେ ଆମେ ସ୍ଥିତି ପରଖିଲୁ ପ୍ରଶ୍ନକାଳରେ। ଏ ଚାଷୀମାନେ ଆଜି ସରକାରଙ୍କୁ ପ୍ରଶ୍ନ କଲେ ଯେ ମକା କିଣିବା ପାଇଁ କ'ଣ ବ୍ୟବସ୍ଥା କରିଛ, କି ବଜାରର ସୁବିଧା ସୃଷ୍ଟି କରିଛ? ଆପଣମାନେ ମଧ୍ୟ ଜାଣିଥିବେ ମକା ପ୍ରୋସେସ୍ ୟୁନିଟ୍ କରିବା ପାଇଁ ଅତୀତରେ ଯେତେବେଳେ ନିର୍ବାଚନ ହୋଇଥିଲା ଉପନିର୍ବାଚନ ଉମରକୋଟରେ, ସେତେବେଳେ ମଧ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଖୋଦ୍ କହିଥିଲେ ଯେ ଏଠି ମକା ପ୍ରୋସେସିଂ ୟୁନିଟ୍ କରାଯିବ, ଏବଂ ସିସୋର ସହିତ ମଧ୍ୟ MOU ହୋଇଥିଲା, କିନ୍ତୁ ସେ MOUରେ ହିଁ ରହିଗଲା ଏବଂ ଚୁକ୍ତିନାମା ସ୍ୱାକ୍ଷର ପରେ ସିଏ ଆଉ ବାସ୍ତବ ରୂପ ନେଇପାରିଲାନି, ଯେଉଁଥିପାଇଁ ଏବେ ପୁଣି ବର୍ଷା ଆସିଲାଣି, ଏମାନେ ଚାଷୀମାନେ ଏହାକୁ ପୁଣି ଏବେ ଘୋଡ଼େଇ ଦେଉଛନ୍ତି ଯେହେତୁ ବର୍ଷା ଆସୁଛି।